ଆଜ୍ଞା, କଣ ସେ ସମୟର ଦୃଶ୍ୟ ଥିଲା, କେମିତି କଣ ଥିଲା? ମୁଁ ହଉଛି ଆଜି ଯାଇଥାନ୍ତି ଭୁବନେଶ୍ୱର ଏମ୍ସ ମେଡିକାଲ। ମୋ ସ୍ତ୍ରୀର ହଉଛି ଅପରେସନ ହେଇଥାନ୍ତା, କାନ ଅପରେସନ। ଆମର ଯିଏ ବାବୁଲି ଭାଇ ଥିଲେ, ସୂର୍ଯ୍ୟ ସାରଙ୍କ ପୁଅ, ସେ ମୋ ସବୁ ଠିକ୍ଠାକ୍ କରିଦେଇଥିଲେ। ଲୋକ ଆଉ ଜଣେ ସାଇଣ୍ଟରୁ ଜଣେ ଚାକିରି କରିଛି, ସେଠି ଜଣେ ପାଇଛି ମେଡିକାଲରେ, ସେ ବି ମୋ ପାଇଁ ନମ୍ବର କରିଦେଇଥିଲେ। ଆମର ସୂର୍ଯ୍ୟମଣି ସାରଙ୍କ ପୁଅ ବାବୁଲି ଯିଏ ସେ ଭୁବନ ଦିଲ୍ଲୀରେ ଅଛନ୍ତି, ସେ ମୋ ପାଇଁ ସବୁ ତାଙ୍କରି ସାହସରେ ଚିହ୍ନା ପରିଚୟରେ ସବୁ କରିଦେଇଥିଲେ। ମୁଁ ହେଉଛି ଡିଏମ୍ରେ ଆଜି ଆସୁଥିଲି, ଡିଏମ୍ରେ ଯିବି ବୋଲି। ଫାର୍ଷ୍ଟ ମାଲଗାଡ଼ି ଆସିବ, ତାପରେ ଡିଏମ୍ ଆସିବ। ମୁଁ ସେ ମାଲଗାଡ଼ି ମୋର ହେଉଛି ଡିଏମ୍ରେ ହେଉଛି ବଞ୍ଚିଗଲି କେବଳ ଚାବିକାଠି ପାଇଁ। ଚାବିକାଠିଟା ଛାଡ଼ି ଦେଇଯାଇଥିଲି ଘର ପାଖରେ, ଘର ପାଖରେ ଚାବିକାଠି ଛାଡ଼ି ଦେଇଆସିଥିଲି। ଦୋକାନରେ ମୋର ଥିଲା ଏଇ ଯେଉଁ ଜିନିଷପତ୍ର, କ'ଣ କରିବି, ବ୍ୟାଗ୍ରେ ଏଇ ଯେଉଁ ଆଡ଼ମିସନ ମାନିଆ ଦିଏ ଜିନିଷ ଦରକାର, ଟିକେ ଯେଉଁ ବ୍ୟାଗ୍ ପତ୍ର, ଯେଉଁ ଲୁଗାପଟା, ସେ ଲୁଗାପଟାଟା କାଲି ଚାରିଟା ଆଣି ଦୋକାନରେ ରଖିଦେଇଥିଲି। ମୁଁ ଆଉ ଖିଆଲ ହେଲାନି ଚାବିକାଠି ଆଣିବା ପାଇଁ ଘରୁ, ଯେତେବେଳେ ଦେଖିଲା ବେଳକୁ ଅଧା ବାଟରେ ଚାବିକାଠି ଛାଡ଼ି ଦେଇ ଆସୁଛୁ। ସେଠୁ ମୁଁ ଘରକୁ ଫୋନ୍ କରିନି, ମୋ ଝିଅ ଚାବିକାଠି ନେଇକି ଆସୁଥିଲା। ମୁଁ ମୋର ରହିଗଲି ଅଧା ବାଟରେ। କ'ଣ ଥିଲା, କ'ଣ ସେ ସମୟ ସ୍ତ୍ରୀ ହେଉଛି ରହିଯାଇଥିଲା। ମୋ ସ୍ତ୍ରୀ କହିନି, ଏତିକି ମୋତେ ଭଗବାନ ବୁଝି ଦେଇଥିଲେ, ମୁଁ ଚାବିକାଠି ପାଇଁ ଥିଲା ଘରକୁ ପଠେଇଛି। ମୋ ସ୍ତ୍ରୀ କହିଛି ତୁ ସବୁବେଳେ ଆଗରେ ଯାଇକି ଠିଆ ହେଇଥିବୁ। ମୋ ସ୍ତ୍ରୀ କହିନି ଆଗରେ ଠିଆ ହେବୁ, ମୁଁ ମୋର ପଛରେ ଠିଆ ହେଇଛି। ମୋ ଝିଅ ଚାବିକାଠି ଆଣିଲେ, ଚାବିକାଠି ଖୋଲିକି, ସେଇ ସମୟରେ ତ ମୁଁ ଗୋଟେ କିଲୋମିଟର ପଛରେଥିଲି, କାହିଁକି ନା ଲମ୍ବା ଷ୍ଟେସନ୍ଟା ନା, ଗାଡ଼ି ଥିଲା ପୁରା ଆଗରେ, ମୋ ସ୍ତ୍ରୀ ପୁରା ଥିଲା ଆଗରେ, ମୁଁ ଥିଲା ପୁରା ପଛରେ।